ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସୁକନ୍ୟା ନାନୀର କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଗୋଟେ ହେଲ୍ଦି ରେସିପିଟି, ଏତେ ଟେଷ୍ଟି ରେସିପିଟି, ସନ୍ତୁଳା ରେସିପି। ଲାଉକୁ କ୍ଷୀର ପକେଇ ସନ୍ତୁଳା ଯେ ବନା ହେବ, ବହୁତ ଟେଷ୍ଟି। ତାର ଆହୁରି ଟିକେ ମୁଁ ମୁଗ ପକେଇ ଦେଇଛି। ବହୁତ ହେଲ୍ଦି ରେସିପି। ଆପଣମାନେ ନିଶ୍ଚିତ ଏପରି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମେ ଲାଉକୁ ଧୋଇ ଦେଇଥିଲି। କାଟିଲା ପରେ ଧୋଇଲେ ହେବନି, ସେଥିରେ ପାଣି ରହିଯିବ। ସେମିତିରେ ତ ସେ ପାଣି ଫଳ, ସେଥିପାଇଁ ମୁଁ ପ୍ରଥମେ ଧୋଇ ଦେଇଥିଲି। ତାପରେ ଛୋଟ ଛୋଟ କରି ସେ ଲାଉକୁ କାଟି ନେଲି। ତାପରେ ଅଳ୍ପ ମୁଗ ପକାଇ ମୁଗକୁ ଭାଜିଲି। ଭାଜିବା ପରେ ସେଥିରେ ପାଣି ଟିକେ ଦେଇକି ସେଇଟାକୁ ଅଳ୍ପ ସିଝେଇଲା ପରେ ତା ସହିତ ମୁଁ ଲାଉ ପକାଇଲି। ଲାଉ ସିଝିଲା ପରେ ଲୁଣ ପକାଇଲି। ତାପରେ ଲାଷ୍ଟକୁ ମୁଁ କ୍ଷୀର ଆଡ଼୍ କରିଛି। ମଝିରେ କ୍ଷୀର ଆଡ଼୍ କରିବା ଦ୍ୱାରା କ୍ଷୀର ଛିଡ଼ିପାରେ, ସେଥିପାଇଁ ମୁଁ ଲାଷ୍ଟକୁ କ୍ଷୀର ପକାଇଲି। ତାପରେ ଗୋଟେ ତାୱାରେ ନେଲି ମୁଁ ତେଲ, ବିରି ଯାଇ, ସୋରିଷ ସବୁ ପକେଇ ଫୁଟା ଫୁଟି କରିକିରି ତା ଉପରେ ଦେଲି। ଆମର ବନିଗଲା ମୁଗ ଲାଉ ସନ୍ତୁଳା। ବହୁତ ଟେଷ୍ଟି, ହେଲ୍ଦି ବି। ଆପଣ ରୁଟି ସହିତ ବି ଏହାକୁ ଖାଇପାରିବେ। ବହୁତ ହେଲ୍ଦି। ପିଲାମାନେ ଖାଉନଥିଲେ ବି ବହୁତ ଟେଷ୍ଟ ଲାଗିବ, ସେମାନେ ଖାଇଦେବେ। ଥରେ ରେସିପିଟି ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର୍ସ ନିଶ୍ଚିତ କରନ୍ତୁ। Bye bye. ମୁଁ ତ ସବୁବେଳେ ଖାଉଛି, ଟେଷ୍ଟି। ଟେଷ୍ଟି। ହଉଛି ସନ୍ତୁଳା କରିକି ଖାଆନ୍ତୁ। ସନ୍ତୁଳା ଖାଇଲେ ଦେହକୁ ବେଶୀ ଭଲ। ସନ୍ତୁଳାର କେରେ କେରା ହେଇଥିଲା। କେରେ କେରେ ହେଇଥିଲା? ହଁ। କେତିକି ତତେ ଭଲ ଲାଗିଲା? ବହୁତ। ବି ଖାଲି ଖାଆନ୍ତୁ। ନମସ୍କାର।